ବାହାବନ୍ଧରରେ ବାନ୍ଧିହେଲେ ଅଲମ୍ପିଆନ ଲିଲି ମାମିଞ୍ଜ ନିଜର ବାଲ୍ୟକାଳର ସାଥୀ ତଥା ହକି ଖେଳାଳି ଷ୍ଟ୍ରାନେଲ୍ ଭିକ୍ଟରଙ୍କ ସହିତ ସେ ବିବାହ ବନ୍ଧରରେ ବାନ୍ଧି ହୋଇଛନ୍ତି। ରାଜଗାଙ୍ଗପୁରର ବିହାବନ ନିକଟ ଟାଣ୍ଟୋଲି ଗାଁରେ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ଗହଣରେ ଷ୍ଟ୍ରାନେଲ୍ଙ୍କୁ ବିବାହ କରିଛନ୍ତି ଲିଲିମା। ରିଓ ଅଲମ୍ପିକ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବା ସହିତ 10 ବର୍ଷ ଧରି ଆନ୍ତର୍ଜାତୀୟ ହକି ଖେଳିଛନ୍ତି ଲିଲିମା। ତେବେ ବିବାହ ପରେ ଉଭୟ ପରିବାର ଓ ଖେଳକୁ ସମାନ ସମୟ ଦେବେ ବୋଲି କହିଛନ୍ତି ଲିଲିମା। ଆମେ ବି ଖୁସି, ଆମ ପରିବାର ଦୁଇ ପରିବାର ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କର ଫ୍ରେଣ୍ଡ ସହିତ ସରକାର ଆମ ଦୁଇ ହକିରେ ଜଡ଼ିତ ଅଛୁ। ସମସ୍ତେ ଆସିକି ଆମ ଚର୍ଚ୍ଚରେ ବାହାଘର ଏଠି ସମସ୍ତେ ଏକାଠି ହେଇକି ଆମକୁ ସମସ୍ତେ ବ୍ଲେସିଂ ଦେଲେ ଆଉ ଖୁସି ଲାଗୁଛି ଏମିତି ମାହୋଲ ଦେଖିକି। ଆଉ ଯୋଉ ଆମର ବିବାହ ବନ୍ଧନ ଏବେ ସରିଲା, ଘର ସମ୍ଭାଳିବା ସହିତ ଖେଳ ବି କଣ୍ଟିନ୍ୟୁ କରିବା। କାହିଁକି ଆମେ ସ୍ପୋର୍ଟସରେ ରହିଛୁ ତାହେଲେ ଇଚ୍ ଅଦରକୁ ଟିକେ ଭଲକି ଜାଣିଛୁ କି ଆମର ବାହାଘର ମାନେ ଗୋଟେ ଏଇଟା ବିବାହ ବନ୍ଧନ ଯେଉଁଟାକି ଆମକୁ ଘର ସମ୍ଭାଳିବା ପାଇଁ ପରିବାର ବି ବଣେଇବାର ଅଛି, ଘର ସମ୍ଭାଳିବାର ଅଛି, ମାଆ ବାପା ସାଙ୍ଗରେ ଗାଁ ଗହଳି ସାଙ୍ଗରେ ରହିକି ହକି ଯେଉଁଟା ଆମକୁ ଲାଇଫ୍ ଦେଇଛି, ହକିକି ତ ଆମେ କେବେ ଛାଡ଼ିପାରିବୁନି ଏଣ୍ଡ ଅଫ୍ ଦ ଲାଇଫ୍। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ, କଣ୍ଟିନ୍ୟୁ ରହିବ ଆମର ପ୍ରାକ୍ଟିସ୍, ଆମର କୋଚିଂ।